ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି ଡିସେମ୍ବର ମାସ 6 ତାରିଖ, ମଙ୍ଗଳବାର। ଆଜିର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଏନ୍ଏଚ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ। ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ ଏବଂ ଏହିଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଖବର ଆରମ୍ଭ କରିବା। ସରକାରଙ୍କ ସହ ଆଲୋଚନା ବିଫଳ, ବଡ଼ ନିଷ୍ପତ୍ତି ନେଲେ ମିଲର, ମୁଣ୍ଡରେ ହାତ ଦେଲେ ଚାଷୀ। ରାଜ୍ୟରେ ସୃଷ୍ଟି ହୋଇପାରେ ଚାଉଳ ସଙ୍କଟ। ବିଭିନ୍ନ ଦାବିକୁ ନେଇ ରାଜ୍ୟ ସରକାରଙ୍କ ସହ ଚାଉଳ ମିଲର ସଂଘର ଆଲୋଚନା ବିଫଳ ହୋଇଛି। ଫଳରେ ମିଲରମାନେ ସେମାନଙ୍କ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ପକ୍ଷରୁ ଦାବି ପୂରଣ ନେଇ କୌଣସି ଲିଖିତ ପ୍ରତିଶ୍ରୁତି ନ ମିଳିବାରୁ ସାରା ରାଜ୍ୟରେ ଚାଉଳ କଳ ପରିଚାଳନା ବନ୍ଦ ରହିବ ବୋଲି ସଂଘ ଘୋଷଣା କରିଛି। ଆସିବା ପରବର୍ତ୍ତୀ ଖବରକୁ। ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ, 8 ଗୋରୁ ଓ 3 ଛେଳି ଜୀବନ୍ତ ଦଗ୍ଧ। ସୂଚନା ଅନୁଯାୟୀ, ରବିବାର ବିଳମ୍ବିତ ରାତିରେ ଭଦ୍ରକ ଜିଲ୍ଲା ପରିହାଟ ଥାନା ଛତ୍ରପଦା ଗାଁର ପଣ୍ଡିତ ସାହିରେ ନିଆଁ ଲାଗିଥିଲା। ଦେଖୁ ଦେଖୁ ସାହିରେ ନିଆଁ ବ୍ୟାପି ଯାଇଥିଲା। ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ 6ଟି ପରିବାରର 16 ବଖରା ଘର ଜଳିପୋଡ଼ି ଛାରଖାର ହୋଇଯାଇଥିଲା। 8ଟି ଗୋରୁ ଏବଂ 3ଟି ଛେଳି ସମେତ ଘରର ସମସ୍ତ ଆସବାବପତ୍ର ଜଳିଯାଇଥିଲା। ବିଳମ୍ବରେ ଅଗ୍ନିଶମ ଗାଡ଼ି ପହଞ୍ଚିବାରୁ ସବୁକିଛି ଜଳି ସରିଥିଲା। ଏହି ଖବର ପାଇବା ପରେ ଜିଲ୍ଲା ପରିଷଦ ଅମୂଲ୍ୟ ମାଝୀ ପହଞ୍ଚି କ୍ଷତିଗ୍ରସ୍ତ ପରିବାରକୁ ସାନ୍ତ୍ୱନା ଦେଇଛନ୍ତି। ଗ୍ରାମର କିଛି ଯୁବକ ସେମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଅଗ୍ନିବିପନ୍ନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ପୁଣି ରାଜ୍ୟକୁ ଆସିବ ପଶ୍ଚିମା ଝଡ଼। ପଶ୍ଚିମା ଝଡ଼ର ପ୍ରଭାବରେ ଉତ୍ତର ଓଡ଼ିଶାର କାଁ ଭାଁ ବର୍ଷା ହେବାର ସମ୍ଭାବନା ଅଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ପ୍ରବଳ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିବ। ଏଥିସହିତ ଶୀତରୁ ସାମାନ୍ୟ ଆଶ୍ୱସ୍ତି ମଧ୍ୟ ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବଢ଼ିଲା ପ୍ରଦୂଷଣ, ଲାଗିଲା କଟକଣା। ବାଲେଶ୍ୱରର 7 ଦିନ ପାଇଁ ସନ୍ଧ୍ୟା 6ରୁ ସକାଳ 10ଟା ଯାଏଁ ନିର୍ମାଣ କାମ ବନ୍ଦ। ଆବର୍ଜନା ଓ କୋଇଲା ଜାଳେଣି, ବେଆଇନ ଇଟା ଭାଟି ଉପରେ ରୋକ ଲଗାଇଲା ଜିଲ୍ଲା ପ୍ରଶାସନ। ରାସ୍ତାରେ ତିନିଥର ହେବ ପାଣି ସିଞ୍ଚନ। ରାୟଗଡ଼ା ବିଷମ କଟକ ପାଇକଟାକୁଲୁଗୁଡ଼ା ସ୍କୁଲ ପରିସରରେ ଅଭାବନୀୟ ଘଟଣା। ନିଆଁରେ ପଡ଼ିଗଲେ ଚାରି ଛାତ୍ର। ଜଳୁଥିବା ନିଆଁରେ ଥିନର ପକାଇବାରୁ ଏଭଳି ଅଘଟଣ ଘଟିଥିଲା। ପିଲାଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। କଠୋର ହେଲା ଡାକ୍ତର ସଂଘ। ଘଣ୍ଟାଏ ନୁହେଁ, ଆଜିଠୁ 2 ଘଣ୍ଟା ଓପିଡି ସେବା ବନ୍ଦ। ସରକାର ଓ ଡାକ୍ତରଙ୍କ ଜିଦ୍ ଭିତରେ ପେଶି ହେଉଛନ୍ତି ରୋଗୀ। 10 ଦଫା ଦାବି ପୂରଣ ନେଇ ଚେତାବନୀ ଦେଲା ଓମ୍ସା। ନାଲି ଆଖି ଦେଖାଇ ସ୍ୱାସ୍ଥ୍ୟମନ୍ତ୍ରୀ ପଢ଼ାଇଲେ ସର୍ଭିସ କଣ୍ଡକ୍ଟ ରୁଲ୍। କହିଲେ, ଆନ୍ଦୋଳନ ଛାଡ଼, କାର୍ଯ୍ୟରେ ଯୋଗ ଦିଅ। ବଜାରରେ ବୁଲିଲା ବୁଲଡୋଜର। ଗୋପରେ ସରକାରୀ ଜମିରେ ଜବରଦଖଲ କରିଥିବା ଘର ଓ ଦୋକାନକୁ ବୁଲଡୋଜର ଲଗାଇ ଉଚ୍ଛେଦ କଲା ପ୍ରଶାସନ। 4 ଲେନ୍ ରାସ୍ତା ନିର୍ମାଣ ପାଇଁ ହେବ 60 ଫୁଟର ରାସ୍ତା। ଟ୍ରାଫିକ୍ ସମସ୍ୟାରୁ ମୁକ୍ତ ହେବ ବଜାର। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅପଡେଟ୍। ଏହିଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରିଦିଅନ୍ତୁ।